ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 80 ଜଣଙ୍କୁ କଞ୍ଚା ଚୋବେଇ ଖାଇଦେଲା 16 ଫୁଟ ଲମ୍ବର କୁମ୍ଭୀର। ଏହି 16 ଫୁଟର କୁମ୍ଭୀର ପାଇଁ ଲୋକେ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଥିଲେ, କାରଣ ଘଡ଼ିଆଳ କୁମ୍ଭୀରଟି 80 ଜଣ ଲୋକଙ୍କୁ ଜିଅନ୍ତା କଞ୍ଚା ଚୋବେଇ ଖାଇଥିଲା। ସ୍ଥାନୀୟ ଲୁଙ୍ଗାଙ୍ଗା ଗାଁରେ ଥିବା ଭତ୍କୁଟ୍ରିଆ ହ୍ରଦରେ ଏକ କୁମ୍ଭୀରଟି ରହିଥିଲା। ଏହାର ଆତଙ୍କ ଯୋଗୁଁ ଲୋକେ ତାକୁ ଆତଙ୍କବାଦୀ ବା ଉସାମା ବିନ୍ ଲାଡେନ୍ ନାମେ ଭାବେ ନାମିତ କରିଥିଲେ। କୁମ୍ଭୀର ଶରୀରରେ ଉସାମା ଆତ୍ମପ୍ରବେଶ କରିଥିଲା ବୋଲି ଲୋକେ ବିଶ୍ୱାସ କରୁଥିଲେ। 75 ବର୍ଷ ବୟସ୍କ ଏହି କୁମ୍ଭୀରକୁ 1991-2005 ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚିଥିଲା। ପରେ ଏହି ଅଞ୍ଚଳରେ 50 ଗାଁ ଲୋକେ ଦିନ ରାତି ମିଳିତ ହୋଇ କୁମ୍ଭୀରକୁ ଧରିବା ପାଇଁ ଯୋଜନା କରିଥିଲେ। ଶେଷରେ ଉସାମା ଧରା ପଡ଼ିଥିଲା, ମାତ୍ର ଏହାକୁ ହତ୍ୟା କରାଯାଇନଥିଲା, କାରଣ ଲୋକେ ଉସାମାକୁ ମାରିବାକୁ ଚାହୁଁଥିଲେ ମଧ୍ୟ ସରକାର ଏହାକୁ ଅନୁମତି ଦେଇନଥିଲେ। ଏବେ ଉସାମାକୁ ୟୁଗାଣ୍ଡାର କୁମ୍ଭୀର ପ୍ରଜନନ କେନ୍ଦ୍ରରେ ରଖାଯାଇଛି। ଆଫ୍ରିକାରେ ହିଁ ଉଗାଣ୍ଡାରେ ଏକ 16 ଫୁଟ ଲମ୍ବର କୁମ୍ଭୀର ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ, କାରଣ ଏହି ଘଡ଼ିଆଳ କୁମ୍ଭୀରଟି 80 ଜଣ ଲୋକଙ୍କୁ ଜିଅନ୍ତା କଞ୍ଚା ଚୋବାଇ ଖାଇଥିଲା, ଯାହାଫଳରେ ଲୋକଙ୍କ ମନରେ ଗୋଟେ ଆତଙ୍କ ଭରିଯାଇଥିଲା, ଆତଙ୍କ ଡରିଯାଇଥିଲେ ଲୋକେ। ସବୁ 50 ଗାଁ ଲୋକ ମିଶିକି ତାକୁ ଦଳିତ ଭାବରେ କୁମ୍ଭୀରକୁ ଧରିବାର ଯୋଜନା ମଧ୍ୟ କରିଥିଲେ। ସେଥିରେ ତାକୁ ଧରା ମଧ୍ୟ ହୋଇଥିଲା, କିନ୍ତୁ ସରକାର ପରମିସନ ଦେଇନଥିଲେ ଏ କୁମ୍ଭୀରକୁ ମାରିଦେବା ପାଇଁ। ଏବେ ବି ବଞ୍ଚିଛି ସେ କୁମ୍ଭୀର। ସରକାର ତାକୁ ନେଇଯାଇ ଉସାମାକୁ ନେଇଯାଇ ୟୁଗାଣ୍ଡାର କୁମ୍ଭୀର ପ୍ରଜନନ କେନ୍ଦ୍ରରେ ବର୍ତ୍ତମାନ ରଖିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ କଥା, କାରଣ ଗୋଟେ କୁମ୍ଭୀର 80 ଜଣଙ୍କୁ ମାନେ ମାରିଦେଇଛି, ଜୀଅନ୍ତା ଖାଇଦେଇଛି ନିଶ୍ଚିତ ଭାବରେ। ତେଣୁ ଆପଣଙ୍କ ମତରେ କ'ଣ ରହିଛି ଏ କୁମ୍ଭୀରକୁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।